ସେଦିନର ଅଲୋଡ଼ା ଶିଶୁ ଅନ୍ନପୂର୍ଣ୍ଣା ଆଜି କୋଟିପତି ଝିଅ କାବ୍ୟା। ରାଜରାସ୍ତାରୁ ଆମେରିକାର ଯାତ୍ରା। ହଁ ଦର୍ଶକ ବନ୍ଧୁ, ଦିନେ ବାପା ମାଙ୍କ ପାଇଁ ଅଲୋଡ଼ା ହୋଇଯାଇଥିଲା ନବଜାତ ଶିଶୁ କନ୍ୟା। ଝିଅଟିଏ ବୋଲି ମା ତା କୋଳରୁ ତା ଝିଅକୁ ପର କରିଦେଇଥିଲା। ହେଲେ ତା ଭାଗ୍ୟରେ ପୁଣି ଏମିତି ରାଜସୁଖ ଥିଲା, ସେ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ। ହେଲେ ବିଧିର ବିଧାନକୁ କେ କରିବ ଆନ? ନିୟତି ବେଳେ ବେଳେ ମଣିଷ ଭାଗ୍ୟ ଏପରି କିଛି ଲେଖିଥାଏ ଯେ ଯାହାକୁ ବୁଝିବା ଆମ ପକ୍ଷେ ସମ୍ଭବ ନୁହେଁ। ତେବେ ସେହିଭଳି କିଛି ଘଟଣା ଘଟିଛି ଏହି କୁନି ଝିଅଟି ସହ। ଯେଉଁ ଶିଶୁ କନ୍ୟାଟିକୁ ଅଲୋଡ଼ା ଭାବି ଦିନେ ମୃତ୍ୟୁ ମୁଖରେ ବାପା ମା ଛାଡ଼ି ଦେଇଥିଲେ, ଆଜି ସିଏ କୋଟିପତି ବାପର ଝିଅ। ସେ ପୁଣି ଆମେରିକାର ବାସିନ୍ଦା। ସିନେମା କାହାଣୀ ପରି ଲାଗୁଥିଲେ ମଧ୍ୟ କଥାଟି ପୁରାପୁରି ସତ। ଆଠଗଡ଼ ସାପୁଆ ନଦୀ କୂଳରୁ ଉଦ୍ଧାର ହୋଇଥିବା ଏହି ଶିଶୁ କନ୍ୟାଟିକୁ ମିଳିଛି ନୂଆ ପରିଚୟ ଆଉ ନୂଆ ନାଁ। ସେ ଏବେ ଆଉ ଅନାଥ ନୁହେଁ, ତାକୁ ମିଳିଯାଇଛନ୍ତି ତାର ଅସଲ ବାପା ମା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଥିବା ଶିଶୁ ଯତ୍ନ ସେବା କେନ୍ଦ୍ରଠାରେ ଗତ 2015 ମସିହାରେ ମାଲକାନଗିରି ଜିଲ୍ଲାରେ ଜଣେ ଅବିବାହିତ ଯୁବତୀ ଅନୈତିକ ସମ୍ପର୍କ ଯୋଗୁଁ ଏକ ଶିଶୁ କନ୍ୟା ଜନ୍ମ ଦେଇ ଚାଲି ଯାଇଥିଲେ। ଫଳରେ ସେହି ଅନାଥ ଶିଶୁଟିକୁ ପ୍ରଶାସନ ପକ୍ଷରୁ ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ଶିଶୁ ଯତ୍ନ ସେବା କେନ୍ଦ୍ର ଥଇଥାନ କରାଯାଇଥିଲା। ତେବେ ଦଶମନ୍ତପୁର ଶିଶୁ ଯତ୍ନ ସେବା କେନ୍ଦ୍ରଠାରେ ଶିଶୁଟି ଦୀର୍ଘ 13 ମାସ ରହିବା ପରେ ଝିଅଟିର ନାଁ ଅନ୍ନପୂର୍ଣ୍ଣା ଭାବେ ନାମ ପଞ୍ଜୀକରଣ କରାଯାଇଥିଲା। ତେବେ ସେହି ଝିଅଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଆମେରିକାର ଚିକାଗୋ ସହର ଏକ ପରିବାର ଚୟନ କରି ଅନ୍ନପୂର୍ଣ୍ଣାକୁ 2016 ଡିସେମ୍ବର ମାସରେ ସରକାରୀ ନିୟମାନୁସାରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ ଏବଂ ପରିବାର ପକ୍ଷରୁ ସେହି କୁନି ଝିଅଟିକୁ ନୂତନ ନାଁ ଭାବେ କାବ୍ୟା ଭାବେ ପଞ୍ଜୀକରଣ କରାଯାଇଥିଲା। ତେବେ